କଂକ୍ରିଟ୍ ପର୍ଯ୍ୟାୟରେ ଟିଏଲ୍ଏମ୍ ବ୍ୟବହାର କରୁଥିବା ପିଲାମାନଙ୍କୁ ଭଗ୍ନାଂଶର ଧାରଣା ଶିଖାଇବା ପଦ୍ଧତି ଉପରେ ନଜର ପକାଇବା ଭଗ୍ନାଂଶ ଶିଖାଇବା ପାଇଁ ଆମେ ବର୍ତ୍ତମାନ ଏହି ପୂର୍ଣ୍ଣ ବସ୍ତୁ ଗ୍ରହଣ କରିବୁ ମୁଁ ଏହାକୁ ପାଣିରେ ବୁଡ଼ାଇ ରଖିବି ଏହା କି ଆକୃତି ଏହା ବର୍ଗାକୃତି ଠିକ ଏହି ପୂର୍ଣ୍ଣ ଆକୃତି ବର୍ତ୍ତମାନ ଦୁଇଟି ଅଧା ଭାଗରେ ବିଭକ୍ତ ହେବ ଏହାକୁ ଦୁଇଟି ସମାନ ଅଧା ଭାଗରେ ବିଭକ୍ତ କରିବା ଜରୁରୀ ମନେ ରଖ ଏଠାରେ ଦୁଇଟି ଅଧା ଅଛି ଯାହା ଏହା ସହିତ ସମାନ କିନ୍ତୁ ଆପଣ କିପରି ବିଶ୍ୱାସ କରିବେ ଯେ ଏଇ ଦୁଇଟି ଅଧା ପୂର୍ଣ୍ଣରୁ ଆସିଛି ଚାଲନ୍ତୁ ଏଇ ଦୁଇଟି ଉପରେ ଗୋଟିଏ ପୂର୍ଣ୍ଣ ବର୍ଗାକୃତି ରଖିବା ଏହା ଅନୁପାତରେ ଅଛି କି ହଁ ଏହି ପୂର୍ଣ୍ଣବସ୍ତୁକୁ ଦୁଇଟି ସମାନ ଭାଗରେ ବିଭକ୍ତ କରାଯାଇଛି ତାହା ହେଉଛି ଏଇ ପୂର୍ଣ୍ଣବସ୍ତୁ ଦୁଇ ସମାନ ବିଭାଜନରୁ ଆମେ କେତେ ସମାନ ବିଭାଜନ କରିଛୁ ଏହା ଗୋଟିଏ ଅଂଶ ଏବଂ ଏହା ହେଉଛି ଦ୍ୱିତୀୟ ଭାଗ ଯେତେବେଳେ ମୁଁ ଜଣେ ଛାତ୍ରକୁ ପଚାରିବି ଯଦି ମୁଁ ତୁମକୁ ଏଇ ଅଂଶଟି ଦେବି ତେବେ ତୁମେ କ'ଣ ପାଇବ ଯେତେବେଳେ ଆମେ ପୂର୍ଣ୍ଣବସ୍ତୁଟିକୁ ଦୁଇଟି ସମାନ ଭାଗରେ ବିଭକ୍ତ କରିବା ଏବଂ ଗୋଟିଏ ତୁମକୁ ହସ୍ତାନ୍ତର କରିବା ତୁମେ ଗୋଟିଏ ଅଂଶ ପାଇବ ତାହା ହେଉଛି ତୁମର ଯାହା ଅଛି ତାହା ଗୋଟିଏ ଅଂଶ କିମ୍ବା ଦୁଇଟି ସମାନ ଅଂଶ ମଧ୍ୟରୁ ଗୋଟିଏ ଅନ୍ୟ କେଉଁ ଉପାୟରେ ଆମେ ସମାନ ଭାଗ କରିପାରିବା ଏହି ଉପାୟରେ ଆମେ ସମାନ ଭାଗ କରିପାରିବା କି ଯଦି ଆମେ ଏହି ବସ୍ତୁକୁ ଏହି ଉପାୟରେ ବିଭକ୍ତ କରିପାରିବା ଆମେ କରିପାରିବା ଯେତେବେଳେ ମୁଁ ପୂର୍ବରୁ ଏହି ଉପାୟରେ ବିଭାଜିତ କରିଥିଲି ଏହା ହିଁ ଆମେ ପାଇଥିଲୁ ଏବେ ଏହି ଉପାୟରେ ବିଭାଜିତ ହୋଇ ଦେଖିବା ଆମେ ଏହାକୁ ସମୀକ୍ଷା କରି ସମାନପୂର୍ଣ୍ଣ ବସ୍ତୁର ଦୁଇଟି ଅଧା କି ନାହିଁ ଯାଞ୍ଚ କରିପାରିବା ତେଣୁ ଏହି ବିଭାଜନଗୁଡ଼ିକ ସ୍ପଷ୍ଟ ଭାବରେ ଦେଖାଯାଏ ମୁଁ ଏଗୁଡ଼ିକୁ ଏଠାରେ ରଖିବି তবে আসন্ত দেখিবা যদি মু তুমি দেবী তেমনি দুইটি অংশ গোটি তুমি দিয়া যায় তাহা তুমি কেতে দিয়ে যায় এর অর্থ হচ্ছে দুইটি অংশ গোটি আপনার দিয়ে যাই আগকু বু এর চারটি সমান অংশ তৈরি করা চেষ্টা করি মু গোটি চারটি বিভাগ তি সান পূর্ণবস্তুর নির্মিত এই চারটি সমান অংশ বর্তমান মু চারটি সমান অংশ তো চেষ্টা করি ତାହା ହେଉଛି ଏହି ପୂର୍ଣ୍ଣ ବସ୍ତୁର ଚାରୋଟି ସମାନ ବିଭାଜନ ପିଲାମାନଙ୍କୁ ଏହି ଧାରଣା ଶିଖାଇବା ବେଳେ ଏହା ମନେ ରଖିବା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ମୁଁ ଚାରୋଟି ଅଂଶ ଏଠାରେ ରଖିବି ସମାନ ପୂର୍ଣ୍ଣ ବସ୍ତୁର ଚାରୋଟି ସମାନ ଅଂଶ ଚାଲ ଏହାକୁ ପୁଣି ଯାଞ୍ଚ କରିବା ଏହା ସଠିକ୍ ଅଛି କି ନାହିଁ ଜାଣିବାକୁ ଆମେ ଏହାକୁ ପୁନର୍ବାର ଯାଞ୍ଚ କରୁଛୁ ଏବଂ ସମୀକ୍ଷା କରୁଛୁ ତେଣୁ ଏହି ଉପାୟରେ ମୁଁ ଏହି ଚାରୋଟିକୁ ଏଠାରେ ରଖିବି ମୁଁ ଏଗୁଡ଼ିକୁ ଟିକିଏ ଉଚ୍ଚକୁ ଘୁଞ୍ଚାଇ ଦେବି ତେଣୁ ସମାନ ପୂର୍ଣ୍ଣ ବସ୍ତୁକୁ ଏହି ଉପାୟରେ ବିଭକ୍ତ କରାଯାଇପାରେ ଏବଂ ଏହି ଉପାୟରେ ମୁଁ ଅନ୍ୟ ଏକ ଉପାୟ ଦେଖାଇବି ଏଠାରେ ଏହି ପୂର୍ଣ୍ଣ ବସ୍ତୁକୁ ଏଇ ଉପାୟରେ ଏବଂ ଏହି ଉପାୟରେ ବିଭକ୍ତ କରାଯାଇଛି ଯଦି ତୁମେ ଏହାକୁ ସମାନ ଭାଗରେ ବିଭାଜିତ କର ତୁମେ ଏହା ପାଇବ ଯଦି ତୁମେ ଏହି ଉପାୟରେ ବିଭାଜିତ କର ତୁମେ ଏହାକୁ ପାଇବ ଏବଂ ତୁମେ ଏହାକୁ ତିର୍ଜକ ଭାବରେ କାଟିବା ଦ୍ଵାରା ଅଧା ଭାଗ ପାଇବ ତେଣୁ ଏଠାରେ ଆମେ ଗୋଟିଏ ପୂର୍ଣ୍ଣ ବସ୍ତୁକୁ ଏହି ଉପାୟରେ ଚାରୋଟି ସମାନ ଭାଗରେ ବିଭକ୍ତ କରିଛୁ ସେହି ପୂର୍ଣ୍ଣ ବସ୍ତୁକୁ ତିନୋଟି ସମାନ ଭାଗରେ ବିଭକ୍ତ କରାଯାଇପାରେ ବର୍ତ୍ତମାନ ଏହି ତିନୋଟି ସମାନ ଅଂଶ ଏବଂ ଦୁଇଟି ସମାନ ଅଂଶକୁ ଦେଖନ୍ତୁ ତାହା ହେଉଛି ଏହି ଦୁଇଟିକୁ ଏହି ଉପାୟରେ କିମ୍ବା ଏଇ ଉପାୟରେ ମଧ୍ୟ ବିଭକ୍ତ କରାଯାଇପାରେ ଉଦାହରଣ ସ୍ୱରୂପ ମୁଁ ମୋର ଜନ୍ମଦିନର ପିଠାକୁ ଏହି ଉପାୟରେ କାଟିବାରେ କୌଣସି ଫରକ ପଡ଼େ ନାହିଁ ତଥାପି ମୁଁ ଏହାକୁ କାଟିଲି ଏହାର ଅଧା ପାଇବି ତେଣୁ ଆମେ ଯେକୌଣସି ଉପାୟରେ ଏହାକୁ ଦେଖିବା ଯଦି ଏହା ବଣ୍ଟନ ହୁଏ ତେବେ ଆମେ ଦୁଇଟି ଭାଗ ମଧ୍ୟରୁ ଗୋଟିଏ ପାଇବୁ ତୁମେ ଯେକୌଣସି ପ୍ରକାରରେ ଏହାକୁ ଦେଖ ତୁମେ ତଥାପି ସମାନ ଅଧା ପାଇବ ଏଠାରେ ଏକ ପ୍ରଶ୍ନ ଏଇ ପୂର୍ଣ୍ଣବସ୍ତୁର ଦୁଇଟି ସମାନ ଅଂଶ ଏବଂ ଏଠାରେ ସମାନ ପୂର୍ଣ୍ଣବସ୍ତୁର ଚାରୋଟି ସମାନ ଅଂଶ ଅଛି তেণু যদি তুমি মতো এ গোটিয়ে দিও তা হেছি চারি সমান ভাগর এক অংশ যদি তুমি মতে এথর গোটি দিও তেমন এ দুই সমান ভাগর এক অংশ এবং যদি তুমি এথি গোটিয়ে দিও তবে সমান ভাগু এক অংশ তেম এসে আমি জা পু যেত তুমি গোটিয়ে পূর্ণবস্তুক সধা ভাগে বিভক্ত কর আমি যে আমুক দিয়ে যাই অংশক কিপর চিত্রণ করা ଏହି ଏକକ ବିଭାଜନ ଏହାକୁ ଚାରୋଟି ସମାନ ଭାଗରେ ଏକ କୁହାଯାଏ ଏହାକୁ ସମାନ ଉପାୟରେ ମଧ୍ୟ କୁହାଯାଏ ତେଣୁ ଚାରୋଟି ସମାନ ଭାଗରେ ଏକ କୁହାଯାଏ ଚାରୋଟି ସମାନ ଅଂଶରେ ଏହି ସମସ୍ତ ଏକ ସମାନ ପୂର୍ଣ୍ଣବସ୍ତୁରୁ ଆସିଛି ତେଣୁ ଯଦି ମୁଁ ପଚାରିବି ଏହି ଚତୁର୍ଥାଂଶଟି ଏହି ଚତୁର୍ଥାଂଶ ସହିତ ସମାନ ଏବଂ ଏହି ଚତୁର୍ଥାଂଶ ଏଇ ଚତୁର୍ଥାଂଶ ସହିତ ସମାନ ଆପଣ କିପରି ଉତ୍ତର ଦେବେ ଏ ସମସ୍ତ ଚତୁର୍ଥାଂଶ ପରସ୍ପର ସହିତ ସମାନ ସେହିଭଳି ଏଇ ଅଧା ଏଇ ଅଧା ସହିତ ସମାନ କି ଉଦାହରଣ ସ୍ୱରୂପ ଯଦି ଏହା ଏକ ପିଠା ଅଟେ ମୋତେ ଏହିପରି କାଟିବା ନିର୍ବିଶେଷରେ ଏହିପରି ମୁଁ ସମାନ କେକର ଅଧା ଅଂଶ ପାଇବି ସେହିଭଳି ଯଦି ମୁଁ କେକ୍କୁ ଚାରି ସମାନ ଖଣ୍ଡରେ କାଟିବି ତେଣୁ ମୁଁ ସମାନ କେକ୍ର ଏକ ଚତୁର୍ଥାଂଶ ପାଇବି ତେଣୁ ମୋତେ କୁହ ତୁମେ ପିଲାମାନଙ୍କୁ ଏହା ବିଷୟରେ କିପରି ଅବଗତ କରାଇବ ଆମକୁ କେବଳ ଗୋଟିଏ ନିୟମ ମନେ ରଖିବାକୁ ପଡ଼ିବ ଅର୍ଥାତ୍ ଯଦି ମୋର ଗୋଟିଏ ପୂର୍ଣ୍ଣବସ୍ତୁ ଥାଏ ଏବଂ ମୁଁ ସମାନ ପରିମାଣରେ ବିଭକ୍ତ କରେ ତେବେ ପୂର୍ଣ୍ଣ ବସ୍ତୁର ସମାନ ଅଂଶ ମୁଁ ଏହାକୁ କିପରି ବିଭକ୍ତ କରିଥିଲି ଯାହା ପାଇବି ତାହା ଉପରେ ନିର୍ଭର କରେ ସମାନ ପୂର୍ଣ୍ଣ ବସ୍ତୁର ଏକ ଚତୁର୍ଥାଂଶ ଅଂଶ କିମ୍ବା ଅଧା ଅଂଶ ବେଳେବେଳେ ପିଲାମାନେ କହିବାର ଏକ ସମ୍ଭାବନା ଥାଏ ନା ଏ ଆକୃତି ଅଲଗା ଏହା ଅଲଗା ଏବଂ ଏହା ଭିନ୍ନ ଅଟେ ଏବଂ ଏହାକୁ ଦେଖ ମୁଁ ଅନୁଭବ କରେ ଯଦି ମୁଁ ଏହାକୁ ବାଛେ ତେବେ ମୁଁ ଅଧିକ ଅଂଶ ପାଇପାରେ ସେମାନେ ଯାହା କହନ୍ତି ଅନୁମାନ କରିପାରେ କିନ୍ତୁ ଆମେ ସେମାନଙ୍କୁ କିପରି ଗାଣିତ ଭାବରେ ବ୍ୟାଖ୍ୟା କରିପାରିବା ଏହି ପରିସ୍ଥିତିରେ ଶିକ୍ଷକମାନେ ସେମାନଙ୍କ ମନରେ ରଖିବାକୁ ହେବ ଯେ ପିଲାମାନଙ୍କ ମଧ୍ୟରେ ଥିବା ଦ୍ୱନ୍ଦ୍ୱକୁ ହ୍ରାସ କରିବା ପାଇଁ ଆମେ କ୍ଷେତ୍ରର ଧାରଣା ବ୍ୟବହାର କରିପାରିବା କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏକ ତ୍ରିଭୁଜାକାର କ୍ଷେତ୍ର ଏପର୍ଯ୍ୟନ୍ତ ଶିକ୍ଷା ଯାଇ ନଥାନ୍ତା ତେଣୁ ଆମେ ଏପର୍ଯ୍ୟନ୍ତ କ୍ଷେତ୍ର ଧାରଣା କିମ୍ବା ତ୍ରିଭୁଜାକାର କ୍ଷେତ୍ର ବିଷୟରେ ଅବଗତ ନୁହେଁ ଏହା ଏପର୍ଯ୍ୟନ୍ତ ଶିଖାଯାଇ ନାହିଁ ତେଣୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ତ୍ରିଭୁଜାକାର କ୍ଷେତ୍ର ଉଦାହରଣ ଦେବା ପରାମର୍ଶଦାୟକ ନୁହେଁ କିନ୍ତୁ ଯଦି ଏସବୁର କ୍ଷେତ୍ର ପିଲାମାନଙ୍କୁ ତ୍ରିଭୁଜାକାର କ୍ଷେତ୍ରର ଉଦାହରଣ ଦେବା ପରାମର୍ଶଦାୟକ ନୁହେଁ କିନ୍ତୁ ଏସବୁର କ୍ଷେତ୍ର ସମାନ ଷ୍ଟେଟମେଣ୍ଟ ସେମାନଙ୍କୁ ଯୁକ୍ତିଯୁକ୍ତ ଭାବରେ କୁହାଯାଏ ଉଚ୍ଚ ଗ୍ରେଡ଼୍ରେ ଏହା ବୁଝିବା ସେମାନଙ୍କ ପାଇଁ ବହୁତ ସହଜ ହେବ ଏଠାରେ ମନେ ରଖିବାକୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଗୋଟିଏ ପୂର୍ଣ୍ଣବସ୍ତୁର ଚତୁର୍ଥାଂଶ ସର୍ବଦା ସମାନ ଏବଂ ପୂର୍ଣ୍ଣବସ୍ତୁର ଅଧା ଏହା କଟାଯାଇଥିବା ଢାଞ୍ଚାକୁ ଖାତିର୍ ନ କରି ସର୍ବଦା ସମାନ ରହିବ ଏବଂ ପରିବର୍ତ୍ତନ ହେବ ନାହିଁ ତେଣୁ ବର୍ତ୍ତମାନ ସମାନ ଆକୃତିକୁ ଧ୍ୟାନରେ ରଖି ଏକ ଭିନ୍ନ ଆକୃତି ଉଠାଇବା ଯେହେତୁ ଆମେ ଏହାର ଅଧା ଏବଂ ଚତୁର୍ଥାଂଶ ଦେଖିସାରିଛୁ ଚାଲନ୍ତୁ ବର୍ତ୍ତମାନ ଏହି ଆକୃତି ସହିତ ଶିଖିବା ଏହା କି ଆକୃତି ଏହା ଏକ ବୃତ୍ତ ମୁଁ ଏହି ବୃତ୍ତକୁ ଦୁଇ ସମାନ ଖଣ୍ଡରେ ବିଭକ୍ତ କରିପାରିବି କି ହଁ ଆମେ ପାରିବା ଆପଣ ଏହି ଦୁଇଟି ଅଧାକୁ ଏହିପରି ରଖିପାରିବେ ଏବଂ ଏହା ସଠିକ୍ କି ନାହିଁ ପରୀକ୍ଷା କରିପାରିବେ ହଁ ଏହା ପୂର୍ବରୁ ନେଇଥିବା ପୂର୍ଣ୍ଣବୃତ ସହିତ ସମାନ ତେଣୁ ଏହି ଦୁଇ ଭାଗ ହେଉଛି ପୂର୍ଣ୍ଣବୃତ୍ତର ସମାନ ବିଭାଜନ ମୁଁ ଏହାର ତିନୋଟି ସମାନ ବିଭାଜନ କରିପାରିବି କି ମୁଁ ସମାନ ଚାରୋଟି ସମାନ ଭାଗରେ ବିଭକ୍ତ କରିପାରିବି ଏଠାରେ ଚାରୋଟି ସମାନ ବିଭାଜନ ଅଛି ଯଦି ଆପଣ ସମାନ ପୂର୍ଣ୍ଣ ବୃତ୍ତର ସମାନ ବିଭାଜନ ଅଟନ୍ତି ତେବେ ଆପଣ ପୁନର୍ବାର ଯାଞ୍ଚ କରିପାରିବେ ହଁ ସମାନ ବୃତ୍ତକୁ ଚାରି ଭାଗରେ ବିଭକ୍ତ କରାଯାଇଛି ତାହା ହେଉଛି ଚାରୋଟି ସମାନ ଭାଗ ତେଣୁ ଏପରିକି ଯଦି ମୁଁ ଗୋଟିଏ ଦେବି ତେବେ ଏହା ଦୁଇଟି ସମାନ ଅଂଶରୁ ଏକଟି କିମ୍ବା ଅଧା ହେବ ଯଦି ଏଥିରୁ ଗୋଟିଏ କାଟି ଦିଆଯାଏ ଏହା ଚାରି ସମାନ ଅଂଶରୁ ଏକଟି କିମ୍ବା ଏକ ଚତୁର୍ଥାଂଶ ତେଣୁ ଏହି ଉପାୟରେ ଆପଣ ବ୍ୟାଖ୍ୟା କରିବା ସମୟରେ ଅଧା ଏବଂ ଚତୁର୍ଥାଂଶ ପରି ଶବ୍ଦଗୁଡ଼ିକ ବ୍ୟବହାର କରିପାରିବେ ତାହା ହେଉଛି ଏମାନଙ୍କୁ କ'ଣ କୁହାଯାଏ ଯଦି ମୁଁ ତୁମକୁ ଏକ ଚତୁର୍ଥାଂଶ ଅଂଶ ଦେବି ତେବେ ମୋ ପାଖରେ କେତେ ବାକି ଅଛି ଆଉ ମୋ ସହିତ କେତେ ଅଂଶ ରହିଲା ମୋ ପାଖରେ ତିନୋଟି ସମାନ ଅଂଶ ରହିଯାଇଛି କିମ୍ବା ଯାହାକୁ ଆମେ ତିନି ଚତୁର୍ଥାଂଶ କହିଥାଉ ତେଣୁ ଏଠାରେ ଆମର ଚତୁର୍ଥାଂଶ ଅଧା ତିନି ଚତୁର୍ଥାଂଶ ଏବଂ ଗୋଟିଏ ପୂର୍ଣ୍ଣ ଅଛି ଚାଲନ୍ତୁ ବର୍ତ୍ତମାନ ଏହି ପୂର୍ଣ୍ଣ ବୃତ୍ତକୁ ଦଶଟି ସମାନ ଭାଗରେ ବିଭକ୍ତ କରିବା ସମାନ ବୃତକୁ ଦଶଟି ସମାନ ଭାଗରେ ବିଭକ୍ତ କରାଯାଇଛି ଯଦି ତୁମେ ମୋତେ ଏଥିରୁ ତିନୋଟି ଦିଅ ଏହାର ଅର୍ଥ ହେଉଛି ଦଶଟିରୁ ତିନୋଟି ଦିଆଯାଇଛି କିମ୍ବା ଦଶଟି ସମାନ ଭାଗରୁ ତିନୋଟି ଅଂଶ ମୋତେ ଦିଆଯାଇଛି